ପାଖରେ ଦୁଇଟା ବରଗଛ ଏବଂ ତାପରେ ସେପଟେ ରହିଛି ଚର୍ଚ୍ଚ ଏବଂ ଚର୍ଚ୍ଚ ପାଖରେ ମିଶନ ପ୍ରାଇମେରୀ ସ୍କୁଲ। ଆଉ ବର୍ତ୍ତମାନ ମୁଁ ଠିଆ ହୋଇଛି ଏଇ ସୋନାମୁରାର ଖେଳ ପଡ଼ିଆରେ। ମୁଁ ଏଥିପାଇଁ ଏ ପରିବେଶ ଆପଣଙ୍କୁ ଦେଖାଉଛି ଯେ ଏ ହେଉଛି ଦିଲୀପ ତିର୍କୀଙ୍କ ଗାଁ ଏବଂ ଦିଲୀପ ତିର୍କୀ ଏଇ ଜାଗାରେ ହିଁ ତାଙ୍କର ଖେଳ ଜୀବନ ଆରମ୍ଭ କରିଥିଲେ। ସେଇ ମିଶନ ପ୍ରାଇମେରୀ ସ୍କୁଲରେ ପାଠ ପଢ଼ୁଥିଲେ, ସେଇ ବରଗଛରେ ଡ୍ରେସିଂ ହେଉଥିଲେ ବା ନିଜ ଡ୍ରେସ୍ ଚେଞ୍ଜ କରୁଥିଲେ ଏବଂ ଏଇ ଖେଳ ପଡ଼ିଆରେ ସେ ହକି ଖେଳୁଥିଲେ। ତାଙ୍କର ପ୍ରଥମ ହକି ଖେଳ ଯେଉଁ ବାଡ଼ି ଧରିଥିଲେ ଏଇ ଖେଳ ପଡ଼ିଆରେ। ଦିଲୀପ ତିର୍କୀଙ୍କର ଯାତ୍ରା ଏଇ ଖେଳ ପଡ଼ିଆରୁ ଆରମ୍ଭ ହୋଇକି ଆଜି ହକି ଇଣ୍ଡିଆର ସଭାପତି ହୋଇପାରିଛନ୍ତି। ମଝିରେ ସେ ସାଂସଦ ମଧ୍ୟ ରହିଥିଲେ ଏବଂ ଏପରିକି ଅନେକ ସଫଳ ଯାତ୍ରା ସେ ଅତିକ୍ରମ କରିଛନ୍ତି, କିନ୍ତୁ ୟା ପଛରେ ତାଙ୍କର ଯେଉଁ କଠିନ ପରିଶ୍ରମ ରହିଛି ସେ ବିଷୟରେ ଆଜି ଆମେ ଜାଣିବା। ଆମ ସହିତ ତାଙ୍କର ଜଣେ ବାଲ୍ୟବନ୍ଧୁ ରହିଛନ୍ତି, ବାଲ୍ୟବନ୍ଧୁ ଚୁଲୁ ବାର୍ଲା, ସେ ତାଙ୍କ ସହିତ ହକି ଖେଳିଛନ୍ତି ଦିଲୀପଙ୍କ ସହିତ ଏବଂ ଓତପ୍ରୋତ ଭାବରେ ଜଡ଼ିତ ରହିଛନ୍ତି। ତାଙ୍କର ଯେଉଁ ସମ୍ପୂର୍ଣ୍ଣ ଯେଉଁ କ୍ୟାରିୟର ରହିଛି ଖେଳ ହେଉ କି ରାଜନୀତି ହେଉ କିମ୍ବା ଏବେ ଯେଉଁ ହକି ଇଣ୍ଡିଆର ସଭାପତି ଯାଏ, ସମ୍ପୂର୍ଣ୍ଣ ସମସ୍ତ କଥାରେ ସେ ତାଙ୍କ ସହିତ ଜଡ଼ିତ ରହିଛନ୍ତି, ସବୁକିଛି ଜାଣିଛନ୍ତି। ତ ଆଜି ଆମେ ଜାଣିବା ଦିଲୀପ ତିର୍କୀଙ୍କର କିଛି ଅଜଣା କଥା ଚୁଲୁ ବାର୍ଲାଙ୍କ ଠାରୁ। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରିବି ଓଟିଭିରେ। ଆପଣ ଦିଲୀପ ତିର୍କୀଙ୍କ ବାଲ୍ୟବନ୍ଧୁ, ସାଙ୍ଗରେ ପଢ଼ିଛନ୍ତି, ସାଙ୍ଗରେ ଖେଳିଛନ୍ତି, ତ କେମିତି ରହିଥିଲା ତାଙ୍କର ଯେଉଁ ଛୋଟବେଳେ ଛୁଆବେଳେ ତାଙ୍କର ଖେଳ ଆରମ୍ଭ ହୋଇଥିଲା, କେମିତି ରହିଥିଲା ଦିଲୀପ ତିର୍କୀଙ୍କ ଖେଳ ଏବଂ ତାଙ୍କୁ ଏଇ ଖେଳିବା ପାଇଁ ପ୍ରେରଣା କିଏ ଯୋଗାଇଥିଲା? ଏଇଟା ଆମର ଯେଉଁ ପ୍ରାଇମେରୀ ସ୍କୁଲ ଦେଖୁଛନ୍ତି ଏଇଥିରେ ସାଙ୍ଗେ ଆମେ ପଢ଼ୁଥିଲୁ ମିଶନ ପ୍ରାଇମେରୀ ସ୍କୁଲରେ, ଆଉ ଏଇଟା ହେଉଛି ଖେଳ ପଡ଼ିଆ। ତ ଏବେ ମୁଁ ତ ବର୍ତ୍ତମାନ ସରପଞ୍ଚ ଅଛି ଏଇ ଗ୍ରାମ ପଞ୍ଚାୟତର। ତ ଏଇ ଯେଉଁ ଗ୍ରାଉଣ୍ଡଟା ଏମିତି ଖୋଲା ଥିଲା, ମୁଁ ପଞ୍ଚାୟତ ଲେବୁଲ୍ରୁ ସେଟାକୁ ଇଏ କରିକି ମୁଁ ଏଇଟା ବାଉଣ୍ଡ୍ରିଟା କରିଦେଇଛି, ଏବେ ଗ୍ରାଉଣ୍ଡଟା ଭଲ ଦେଖାଯାଉଛି। ତ ଏଇ ଗ୍ରାଉଣ୍ଡରେ ହିଁ ଆମେ ଖେଳୁଥିଲୁ ଛୁଆବେଳୁ, ତାଙ୍କର କ୍ୟାରିୟର୍ଟା ଆରମ୍ଭ ହୋଇଛି ଏଇଠୁ। ଆମେ ସାଙ୍ଗରେ ଗୋଟିଏ ସ୍କୁଲରେ ପଢ଼ୁଥିଲୁ, ତ ତାଙ୍କର ଦେଖନ୍ତୁ ଛୋଟବେଳୁ ସେ କେମିତି ସେ ସ୍କୁଲ ଆସୁଥିଲେ କାଖେଇକି ଏମିତି ଥଳିକୁ ବ୍ୟାଗ୍ ଥଳି, ତ ତା ସହିତ ସେ ଯେମିତି ହେଲେ ସେ ଗୋଟିଏ ବଙ୍କୁଳି ଯେ ବାଡ଼ି ଧରିକି ଆସୁଥିଲେ, ସେ ବାଉଁଶ ହେଉ କିମ୍ବା ଜଙ୍ଗଲର ସେ କାଠ ହେଉ, ସେ ଗୋଟେ ବଙ୍କୁଳି ବାଡ଼ି ନିଶ୍ଚୟ ଥିବ। ତାପରେ ସେ ବଲ୍ଟା ମାନେ ସେତେବେଳେ ତ ସେମିତି ବଲ୍ ନଥିଲା, ଆମେ ଯେଉଁ ଦେଶୀ ଭାଷାରେ ଯେଉଁଟା କହୁ ଥଲକୋ ଫଳ ହେବା, ଥଲକୋ ଫଳ କହିବା, ତାପରେ ସେ ଯେଉଁ କୁମ୍ଭୀ ଫଳ ଠିକ୍ ପେଣ୍ଡୁ ଭଳିଆ ଗୋଳ, ତ ସେଟାକୁ ଆମେ ହକି ମାନେ ବଲ୍ ରୂପେ ବ୍ୟବହାର କରୁଥିଲୁ। ତାପରେ ସେ ଯେଉଁ ପ୍ଲାଷ୍ଟିକ ଜଣେ ଯେମିତି ପ୍ଲାଷ୍ଟିକ ପଡ଼ିଥାଏ ସେ ପ୍ଲାଷ୍ଟିକଟା ସେଟାକୁ ଆମେ ମାନେ ଗୋଟେଇ କରି ସେଟାକୁ ଗୋଟେ ସେ ଯେଉଁ ଆମର ଯେଉଁ ମାଠିଆରେ ଭଙ୍ଗା ଏ ହାଣ୍ଡିର ସେ ଇଏରେ ଆମେ ସେଟାକୁ ନିଆଁରେ ସେଟା ତର୍ଲେଇ କରି ସେଟାକୁ ବି ବଲ୍ ପେଣ୍ଡୁ ଭଳିଆ ମାନେ ତିଆରି କରୁଥିଲୁ। ସେଇ ପ୍ଲାଷ୍ଟିକ ବଲ୍ରେ ବି ଆମେ ଖେଳୁଥିଲୁ। ତାପରେ ସେ ଯେଉଁ କନା ଗୁଡ଼ାକ ସେ ପଡ଼ିଥାଏ ସେ ଯେ ଟେଲର ଦର୍ଜି ପାଖରେ ଯେଉଁ କଟା ଯେଉଁ କନା ସେଗୁଡ଼ାକୁ ଆମେ ସେ ଗୋଟେଇ କରି ସେଟା ବି ଏ ଯେଉଁ ସିମେଣ୍ଟ ଯେଉଁ ପ୍ଲାଷ୍ଟିକ ବ୍ୟାଗ୍ ସେଟା ତ ପୁରା ଫାଡ଼ି କରି ସେଟା ବି ପୁରା ସେଟାକୁ ବଲ୍ ଭଳିଆ ପୁରା ରସିରେ ବାନ୍ଧି ଦେଇକିରି ସେଟା ବି ବଲ୍ ତିଆରି କରୁଥିଲୁ। ତାଙ୍କ ବାପା ଭିନସେଣ୍ଟ ତିର୍କି ସେ ୱାଇସ୍ଏପି ଓଡ଼ିଶା ସ୍ପେଶାଲ ଆର୍ମ ପୋଲିସରେ ମାନେ ଏ ଯେଉଁ ଝାରସୁଗୁଡ଼ା ସେକେଣ୍ଡ ବାଟାଲିଅନରେ ସେ ଚାକିରି କରୁଥିଲେ, ଆଉ ସେ ପରେ ସେ ସିଆର୍ପିଏଫ୍କୁ ଗଲେ। ସିଆର୍ପିଏଫ୍କୁ ଗଲାବେଳେ ସେ ତାଙ୍କୁ ନଜର ପଡ଼ିଥିଲା ଅନ୍ତର୍ଜାତୀୟ ଖେଳରେ, ତାକୁ ସିଲେକ୍ଟ କରାଗଲା, ଆଉ ସେ ମାନେ ମେଜର ଧ୍ୟାନଚାନ୍ଦଙ୍କର ପୁଅ ଅଶୋକ କୁମାର ସମୟରେ ସେ ଖେଳିଥିଲେ ତାଙ୍କ ସହିତ, ହଁ ଇଣ୍ଟରନ୍ୟାସନାଲ ସେ ଖେଳିଥିଲେ, ହକି ପ୍ରେମୀ ଥିଲେ। ଯେତେବେଳେ ସେ ଛୁଟିରେ ଗାଁକୁ ଆସୁଥିଲେ ଏ ଗାଁରେ ଖାସି କପ୍ କି ବଣ୍ଡା କପ୍ କି ଅନେକ ଯେଉଁ ସିଲ୍ କପ୍ ଗୁଡ଼ାକ ଟୁର୍ଣ୍ଣାମେଣ୍ଟ ହେଉଥିଲା ସେ ନିଜେ ସାଙ୍ଗରେ ମାନେ ଲୋକମାନଙ୍କୁ ସେ ଖେଳାଉଥିଲେ, ଆଉ ସେ ନିଜେ ଖେଳୁଥିଲେ, ଆମେ ନିଜେ ଦେଖିଛୁ ଛୋଟ ଥିଲୁ ବେଳେ। ହଁ, ଦିଲୀପ ତିର୍କୀଙ୍କ ପ୍ରଥମ ପ୍ରେରଣା ପ୍ରଥମ ଗୁରୁ ଆମେ ତାଙ୍କ ବାପା, ହଁ ତାଙ୍କ ବାପା ହିଁ ପ୍ରଥମ ଗୁରୁ, କାହିଁକିନା ସେ ଅନ୍ୟ ଖେଳ ଖେଳିଲେ ସେ ବହୁତ ବିରକ୍ତ ଥିଲେ। ପଞ୍ଚମ ଶ୍ରେଣୀ ଏଇ ସ୍କୁଲରୁ ବାହାରିଲା ପରେ, ଏଇ ମିଶନ ପ୍ରାଇମେରୀ ସ୍କୁଲ ବାହାରିଲା ପରେ ସେଇଟା ସେ ଯେଉଁ କୋଚ୍ମାନେ ଆସିଥିଲେ ସେମାନେ ଦୁଇ ତିନି ଜଣ ପିଲାକୁ ସିଲେକ୍ଟ କରିଥିଲେ। ଏଇଟା ଏକ ନମ୍ବରରେ ଆମର ଦିଲୀପ ତିର୍କୀ, ୱାଲ୍ଟର ଲାକଡ଼ା, ତାପରେ ଆଉ ଗୋଟେ ଆମର ସେ ମାମୁର ପୁଅ ଥିଲେ ସେ ପ୍ରଫୁଲ୍ଲ ତିର୍କୀ, ତିନି ଜଣ ପିଲା ସିଲେକ୍ଟ ହୋଇଥିଲେ।
तो से मानू यू सिलेक्ट कलापुर से मानू सुंदरगढ़ मान प्रशिक्षण डकगला क्या डकगला तो सुंदरगढ़ कैंप्रे से माने मासे खंडे रहिले दिलीप को साई रे स्पोर्ट्स अथॉरिटी ऑफ इंडिया ये जो आमर फास्ट ये जो सुंदरगढ़ साई सेटा हॉस्टल खोलिला ये जो बीएसआई स्कूल सामना रे थिला सेते बेले हॉस्टल घर नथिला ये जो राजबाड़ी जो राजा राजबाड़ी घर थिला ना भाई बीएसआई स्कूल सामना रे सेही घरे से माने हॉस्टल रे रहुथिले आउ सेठु तांकर माने मेट्रिक क्लास जाय से माने रहिले सेठु माने प्रशिक्षण सेठी कोचिंग करिकी से माने मेट्रिक बाहला परे से माने मेट्रिक पास करी की सॉल्ट लेक स्टेडियम कलकत्ता को गले तो ये से जो कलकत्ता को जीवाटा तांकर जीवन रो बदे टर्निंग पॉइंट हला सेठे सेठो से माने तापर नेशनल टीम रे सिलेक्शन पाइबार सुविधा हिची सुविधा हिची हां सेठी कलकत्ता को गले सेठी से माने रहिले सेठी पाठ पढा आरंभ करी करबा सहित सेठी कलकत्ता ए जो सॉल्ट लेक स्टेडियम रे रहिले माने कोउ गोटे गेम टा मते मने पडुनी सेमाने जाइथिले खेलबा पई दिल्ली ना पंजाब हला तो सेठी माने पंजाब कपूरतला कोच रेलवे कोच से तांकर 16 प्लेयर को माने सिलेक्ट करिले माने से एत्ते बढ़िया खेलिले सबु पिलांकु माने से कपूरतला कोच रेलवे से सर्विस दिदला रेलवे रे हां तांकर गेम देखी करी कलिकता हॉस्टल रु से माने खेलिबा में जाइथिले तो सेठी 16 को 16 प्लेयर को माने कपूरतला कोच रेलवे पंजाब से सर्विस दे देले तापर सेठु तांकर फर्स्ट माने इंटरनेशनल खेल आरंभ माने हेछि 1994 रे हां इंदिरा गोल्ड कप खेलले सेते बेले वाल्टर लकड़ा भी खेलथिले दुहे खेलथिले से देखिले से इंदिरा गोल्ड कप रे से खेलला बेले से भलो डिफेंडर थिले तो तांको ऊपर से फरगड़ सिंह रो नजर पड़ला आ डिफेंडर कहले हमर दिलीप तिर्की रो बेस्ट परफॉर्मेंस देखिले तापर ताकू संगे संगे माने इंटरनेशनल टीम रे ताकू सिलेक्ट करि नेगेले भाग्यर कथा सेटा देखंतु से जेते बेले इंटरनेशनल माने अंतरराष्ट्रीय खेल रे जेबेठू तांको सुजोग मिलला से आउ केबे भी से पछो घुंचा दे नांते आ 1996 अटलांटा ओलंपिक रे से प्रथम तांकर माने ओलंपिक खेल रे जोग देथिले देखंतु कैप्टन तो सेटा कोन होईसी ना ए जो हमरो एशियन गेम्स बैंकॉक रे जो खेल थिला तो बैंकॉक रे से माने एशियन गेम खेलबा पई जेथिले सेतरे बेले धनराज पिल्ले कैप्टनशिप थिले धनराज पिल्ले कैप्टनशिप थिले तापर सेठु बैंकॉक रु से माने चैंपियन हेकि आसिले बोधे कोरिया सहित फाइनाल थिला आउ से माने चैंपियन हेकि आसिले आसला परे सेते बेले से धनराज पिल्ले बोधे से हॉकी इंडिया प्रेसिडेंट से केपीएस गिल गिल सहित तांकर किछि युक्ति तर्क हला पिला मानन को पई से टिके किछि माने अवहेला हिथिबो तेणु से टिके तांको सहित टिके युक्ति तर्क कले बेले तांको से हॉकी इंडिया प्रेसिडेंट गिल ताकु माने सीधा बसई देले बसई देला पर तांको कैप्टनशिप रु बाहर कर देले हां तापर संगे संगे हमर दिलीप भाई को दिलीप त्रिंगी को संगे संगे कैप्टनशिप देले तांकर जो आंठूटा ना से रेडीटा तांकर टिके दरद बाहरला सेति पई से आउ से खेल जीवन रु से सन्यास नेले सन्यास नेला पर कोन होची से तांको ऊपर से हमर मुख्यमंत्री नवीन पटनायक नजर पड़ला हाँ मुख्यमंत्री से ताकू भल पाती नवीन पटनायक निजे ही सेटा प्रयास कले कि निजे चिंताधारा कले कि किए मैंने प्रवर्तले सेटा तो कही हेनी कि मुख्यमंत्री ताकू बहुत भल पाती तो मुख्यमंत्री निजे से राज्यसभा एमपी राज्यसभा को मैंने मनोनीत कले सेटा भी अनकंटेस्ट 2012 रे राजनीति को से आसीबा पई बिल्कुल पसंद करू नथिले से इंडियन एयरलाइंस रे असिस्टेंट मैनेजर थिले से एते बड़ पोस्ट को छाड़ी कि माने राजनीति रे आसीबाटा तांकू बहुत माने आघात करथिला बहुत आहत करथिला काई कि ना से रिजन रेजिग्नेशन देला पर मु फोन करथिली ताकू पचारली जे दिलीप इतना जल्दी माने राजनीति में आवेक तो नी रहे कहे कि और भी माने समय है इतना जल्दी आवेक नहीं रहे रो रहे के
ହେଲେ ବୋଲେ ହୁଏ ତ ମୁଇଁ ବି ସଚେତ ରହ ଲେକିନ୍ ଜବରଦସ୍ତି ତ ସିଏମ୍ ରିକ୍ୱେଷ୍ଟ କଲେ ଇଏ କଲେ ତ ଅନକଣ୍ଟେଷ୍ଟ ମେ ତ ଏଇ ସୁଯୋଗ ଆର ମିଲି ନି ମିଲି କହିକି ସର କହା ଥାଏ ଆମର ହକି ଇଣ୍ଡିଆର ସଭାପତି ହେବାଟା କମ୍ ମାନେ ଗୌରବ ବହୁତ ବହୁତ ମର୍ଯ୍ୟାଦା ବହୁତ ମାନେ ଗୌରବର କଥା ଆମେ ଚିନ୍ତା କରୁଛୁ ଯେ ଯେତିକି ଆମର ଏଇ ଯେଉଁ ଲୋକାଲ ପିଲାମାନେ ଅଛନ୍ତି ସେମାନଙ୍କର କ୍ୟାରିୟର ହୁଏତ ଦିଲ୍ଲୀପ ଭାଇ ଚେଞ୍ଜ କରିପାରନ୍ତି ଆମେ ଆଶା କରୁଛୁ। ଚୁଲୁ ବାର୍ଲାଙ୍କ ମୁହଁରୁ ଆପଣମାନେ ଶୁଣୁଥିଲେ ଦିଲ୍ଲୀପ ତିର୍କୀଙ୍କ ସଂଘର୍ଷର କାହାଣୀ, ତାଙ୍କର ଖେଳ ଜୀବନ ମାନେ ଖେଳରୁ ଆରମ୍ଭ କରିକି ରାଜନୀତି ଏବଂ ବର୍ତ୍ତମାନ ହକି ଇଣ୍ଡିଆର ସଭାପତି ଯାଏ ଯେଉଁ ଯାତ୍ରା ରହିଥିଲା ସେ ସମସ୍ତ ବିଷୟରେ ଆମେ କିଛି ଜଣା କଥା କିଛି ଅଜଣା କଥା। ଆଉ ତାଙ୍କର ଏଇ ଦିଲ୍ଲୀପ ତିର୍କୀଙ୍କ ଯେଉଁ ଯାତ୍ରା ରହିଛି ତାର ନିଶ୍ଚିତ ଭାବରେ ଏଇ ଯେଉଁ ତାଙ୍କ ଯେଉଁ ବାଲ୍ୟବନ୍ଧୁ ରହିଛନ୍ତି ସେ ତ ସାକ୍ଷୀ ହୋଇ ରହିଛନ୍ତି, ତା ସହିତ ସାକ୍ଷୀ ହୋଇ ରହିଛି ଏଇ ଖେଳ ପଡ଼ିଆ ଏବଂ ଏଇ ବରଗଛ। ସୁନ୍ଦରଗଡ଼ ସୋନମରାରୁ ବିଜୟ ବରୁଆ, ଓଟିଭି।